ନମସ୍କାର। ଆସନ୍ତୁ ଶୁଣିବା ମାଘ ମହାତ୍ମ୍ୟର ଶ୍ରୀ ଭଗବାନ ଉବାଚ। ସେ କଥା କହିବା ବୁଝାଇ ଶୁଣ ତୁ ଏକ ମନ ହୋଇ, ସ୍ନାନର ବିଧିମାନ ଯେତେ ସବୁ କହିବା ତୋ ଅଗ୍ରତେ। ସଂସାରେ ଛନ୍ତି ଯେତେ ଲୋକ ଯେ ଅବା ଅଟନ୍ତି ଧାର୍ମିକ, ସେ ପ୍ରାଣୀ ଯେମନ୍ତି କରିବ ଧର୍ମ କଥାରେ ମନ ଥିବ। ଏକାନ୍ତେ ବିଚାରିବ ବସି, ହୋଇଲା ପୁଣ୍ୟ କାଳ ଆସି। ମକର ସ୍ନାନ କରିବ ସକଳ ପାପୁ ନିସ୍ତରିବ। ଶ୍ରୀହରି କରୁଣା ହୋଇଲେ ଧର୍ମ ଆଚରିବ ଭଲେ। ଏମନ୍ତ ମନରେ ବିଚାରି ହୃଦ କମଳ ଦୃଢ଼ କରି। ଜାଣିବ ଧନୁମାସ ଗଲେ ମକର ସଂକ୍ରାନ୍ତି ହେଲେ। ନୋହିଲେ ପୂର୍ଣ୍ଣମାର ଠାରୁ କେହବା ମାଘ ସ୍ନାନ କରୁ। ରଜନୀ ପ୍ରହର କଥିବ ତତ୍କ୍ଷଣେ ଶଯ୍ୟାରୁ ଉଠିବ। ନିଦ୍ରା ଅଳସ ଭାଜି ତେଜି ମୋ ପାଦ ଅନୁକ୍ଷଣେ ଭଜି। ମୋ ନାମ କରିବ ଗାୟନ ଚଞ୍ଚଳ ନ କରିବ ମନ। ଗଗନେ ତାରାଗଣ ଥିବେ କୁଟକୁଟ ପକ୍ଷୀରାବ ଦେବ। ରାତ୍ର ଯେବେ ନିଦଣ୍ଡ ଥାଉ କାକ ପକ୍ଷୀ ଡାକ ନ ଦେଉ। ସଦନୁ ବାହାର ହୋଇବ ଶୀତକୁ ଭୟ ନ କରିବ। ଚଳିବ ମାଧବ ବୋଲିଣ ଶୀତକୁ ନ ଡରି ଯାଇଣ। ପଖାଳି ତିନି ବେଳ ମଥା ସ୍ନାନ ନ କରିବ ବ୍ୟଥା। ଓଦା ବସନେ ତହୁଁ ଆସି ଅନଳ ପାଖରେ ନ ବସି। ପିନ୍ଧିବ ଶୁଦ୍ଧ ଶୁକ୍ଳ ବାସ ଦୋସଡ଼ା କର ଭାବେ ବସ। ବସି ଶୁଦ୍ଧ ଆସନରେ ଗୋଟି ଶ୍ରୀହରି ମନ୍ଦିର ଚିତା କାଟି। ଦରିଦ୍ର ଭିକ୍ଷୁକ ଜନକୁ ନିରାଶ ନ କରିବ ତାଙ୍କୁ। ଶକ୍ତି ଅନୁକ୍ରମରେ ଦେବ ନଥିଲେ ଆଶ୍ୱାସୀ କହିବ। କର୍ଣ୍ଣେ ଶୁଣିନ ମୋ ଚରିତ ଶରୀର ହୋଇବ ପବିତ୍ର। ସତ୍ୟ ଭାଷିବ ପ୍ରତିଦିନ ନ କହିବ ମିଥ୍ୟା ବଚନ। ମିଥ୍ୟା କହିଲେ ଧର୍ମ ହାନି ତାହାକୁ ବୋଲିଟି ଅଜ୍ଞାନୀ। ଏଣୁଟି ନ କହିବ ମିଥ୍ୟା ନିତ୍ୟ ଭାଷିବ ସତ୍ୟ କଥା। ଉଆ ତଣ୍ଡୁଳ ଏକବେଳେ ଭୁଞ୍ଜିବ ରବି ଅସ୍ତ କାଳେ। ତିଉଣ କରି ନିରାମିଷ ତିଳେ ନ ଛୁଇଁବ ଆମିଷ। ଆଉ ନ କରିବ ଭୋଜନ ଏତେକ ହରିବ ସେଦିନ। କୁଙ୍କୁମ ତୈଳ ନ ଘେନିବ କଟୁ କଥା ହିଁ ନ ଶୁଣିବ। ଆଉ କଥାଇଥିବ ପାଳି ଭକ୍ଷିବ ନାହିଁ ବର କୋଳି। ଖଜୁର ମୂଳ ଆଦି ତ୍ୟାଗି ଏତେ ପଦାର୍ଥ ଥିବ ଜଗି। ମାସକ ଏ ପ୍ରକାର କଲେ ଧର୍ମ ପ୍ରାପ୍ତ ହେବ ଭଲେ। ମାଘ ସ୍ନାନ ଧର୍ମ ପାଇଁ ଏ ଭବ ସାଗରୁ ତରଇ। ମୈତ୍ର ଦ୍ରୋହ କରୁଥିଲେ ସେ ଦୋଷ କ୍ଷୟ ଯାଇ ଭଲେ। ଅନ୍ତେ ଲଭଇ ସଦ୍ଗତି ଅଶେଷ ଦୁରିତ ଖଣ୍ଡନ୍ତି। ମର୍ତ୍ତ୍ୟ ପୁରୁବ ତରି ଯାଇ ଯମ ଯାତନା ନ ଲାଗଇ। ବୈକୁଣ୍ଠ ଭୁବନେ ବସଇ ଅମୃତ ଭୋଗ ସେ କରଇ। ଯେଉଁ କଥାକୁ କରେ ଇଚ୍ଛା ଆମ୍ଭେ ପୁରାଉ ମନ ବାଂସା। ଶୁଦ୍ଧ ଉଦ୍ଧବ ଏକ ଚିତ୍ତେ ତୁ ଯାହା ପଚାରିଲୁ ମୋତେ। ମାଘ ସ୍ନାହାନେ ଯେତେ ପୁଣ୍ୟ କହିଲେ ସକଳ ବିଧାନ। ଶୁଣ ଉଦ୍ଧବ ତୋଷ ହୋଇ କୃଷ୍ଣର ପାଦ ଧର ଶୋଇ। ସୁଜନେ କର ଏହା ଶୁଣି ନୃସିଂହ ଦାସ ସୁତ ଭଣି। ବୋଇଲେ ଦୀନ କୃଷ୍ଣ ଦାସ ସୁଜନେ ହରି ନାମ ଘୋଷ। ସକଳ ପାପରୁ ନିସ୍ତର ବିଷୟ ଦ୍ୱନ୍ଦ୍ୱ ଦୂର କର। ପୁତ୍ର ଭାରିଯା ପ୍ରାଣ ଅର୍ଥ ଏସବୁ ଅଟଇ ବ୍ୟର୍ଥ। ଯେ ଶନି ଦେଖଇ ସ୍ୱପନି ପୁଣି ନ ଥାଇ ନିଦ୍ରା ଭଗ୍ନି। ଏହି ପ୍ରକାରେ ଏ ସଂସାର ମିଛକୁ ନଧନ
ନଧର ମନରମ ଏଥକୁ ନକର ସ୍ନେହ ପାରିଲେ ତେଜ ମାୟା ମୋହ। କୃଷ୍ଣ ଚରଣେ ଦିଅ ମତି ହେଳେ ତରିବ ଭବ ଭୀତି। ତ୍ରାହି କରିବେ ପୀତବାସ ଭାବେ ଭଣିଲେ କୃଷ୍ଣ ଦାସ। ପଣ୍ଡିତ ଜନେ ଏହା ଶୁଣି ମୋ ଦୋଷ ନ ଧରିବ ପୁଣି। ପୁରାଣ କଲେ ଗୀତ ରସ ଯେ ଆଜ୍ଞା ଦେଲେ ପୀତବାସ। ତାହା ମୁଁ କଲଇ ଲିଖନ ସୁଜନେ ମୋ ଦୋଷ ନ ଘେନ। ଏ ମାଘ ମହାତ୍ମ୍ୟର ବିଧି ଉଦ୍ଧବେ କହେ ଦୟାନିଧି। ଏଭାବେ ଉପାସନା କର ତରିବ ଦୁସ୍ତର ସଂସାର। ଏ ଅଧ୍ୟାବିଶ୍ୱାସ ଏ ପଦ ଉଦ୍ଧବ କହିଲେ ମାଧବ। ଇତି ଶ୍ରୀ ମାଘ ମହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବନ୍ଧେ ମାଘ ସ୍ନାନମ୍ ଧର୍ମ କଥନେ ନାମ ପ୍ରଥମ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ ବୋଲନ୍ତି ପୁରୁଷ ଉତ୍ତମ କହିଲୁ ମାଘ ମହାତମ। ଆବର ଶୁଣିବା କଥାଏ ଯାହା ସେ କରନ୍ତି ଥୋକାଏ। ଧର୍ମ ପାଳନ ନ କରନ୍ତି ପରର ଫଳ ଚୋରାନ୍ତି। ପରର ହିଂସା ମନେ ବହି ପରେ ପ୍ରମାଦ ଚିନ୍ତୁଥାଇ। ଏମନ୍ତ ଭାବେ ଯେଉଁ ନର ଏ ଅଧର୍ମ ଅଟେ ତାହାର। କିଏ ବା ବଢ଼ି ମା କରିଣ ମିଛରେ କରୁଥାଏ ଟାଣ। ରାତ୍ର ପହରେ ଥାଉ ଯାଇ ମାଘ ସ୍ନାନ କରୁଥାଇ। ଶୀତକୁ ନଥାଇ ଯେ ଭୟ ବୁଡ଼ଇ ପ୍ରହରକ ଯାଏ। ଏସ ନ ବୋଲି କହୁଥାଇ ମିଛେ ହେ ପ୍ରାଣୀକୁ ଭଣ୍ଡଇ। ସେ ମୂଳ ନ ବାରଇ କିଛି ଆମିଷ ପ୍ରତିଦିନ ଭକ୍ଷୀ। ଦିନେ କର୍ଣ୍ଣ ତିନି ବେଳ ସୁଖେଣ ଭୁଞ୍ଜଇ ଚଣ୍ଡାଳ। ଅତି ଦାରୁଣ ତାର କାଏ ଦୟାଳୁ କଦାଚନ ନୋହେ। ମଦ ନେଉ ନ ମତ ହୋଇ ଯୁବତୀ ସଙ୍ଗେ ମାତି ଥାଇ। କ୍ଷଣେ ନ ଛାଡ଼େ ସ୍ତ୍ରୀ ପାଶ ନିତ୍ୟ କରଇ ପ୍ରେମ ରସ। ଉଠଇ ରାତ୍ର ପାହିବାରେ ସ୍ନାନ କରଇ ଉଛୁରେ। ଅଳପ ନୀର ଅଙ୍ଗେ ଦେଇ ଆସଇ ତର ତର ହୋଇ। ବସଇ ହୁତାସନ ପାଶେ ମୋ ନାମ ମୁଖରେ ନ ଘୋଷେ। ରବି ଉଦୟ ହେବା ଜାଣି ଭକ୍ଷଇ ନାନା ଦ୍ରବ୍ୟ ଆଣି। ମାଘ ସ୍ନାନ କରିବାର ସମସ୍ତ ବିଫଳ ତାହାର। ସେ ଯେ ଲୋଭଇ କିସ ଧର୍ମ ବ୍ୟର୍ଥେ ଲଭିଥାଇ ଶ୍ରମ। ଥୋକେ ମୋ ନାମ ନ ଭଜନ୍ତି ମନର ସ୍ନାନ କରନ୍ତି। ଶୁଣନ୍ତି ଧର୍ମ ଶାସ୍ତ୍ର ମାନ ଜାଣନ୍ତି ସବୁ ପାପ ପୁଣ୍ୟ। ତଥାପି ପାଳି ନ ପାରନ୍ତି ଅଧର୍ମ ପଥ ଆବରନ୍ତି। ହରନ୍ତି ପର ସ୍ତ୍ରୀ ଧନ ଦଣ୍ଡେୟା ପଣେ ନିଅନ୍ତି ଦୀନ। ତେଣୁ ସକଳ ଧର୍ମ ନାଶ ସ୍ନାନ କଲେ ହେବ କିସ। ପ୍ରାଣୀ କେବଳ ଧର୍ମ ଆସେ ସ୍ନାନ କରେ ମାଘ ମାସେ। ମୁଖରେ ସତ୍ୟ ନ ଭାଷଇ ମିଥ୍ୟାରେ ପ୍ରବର୍ତ୍ତିଣ ହୋଇ।
କୁଙ୍କୁମ ତୈଳ ଘେନିଣ ପ୍ରତ୍ୟହଲେ ପଇ ଅଙ୍ଗେଣ ଭକ୍ଷଣ ବର କଳି ମୂଳେ ପାଳି ନ ପାରି ହେଲା କରି ନିନ୍ଦଇ ଶାସ୍ତ୍ର ଯେ ପୁରାଣ ନବ ସେ ସାଧୁ ସଙ୍ଗ ତେଣ କରଇ ପାଷଣ୍ଡ ଆଚର ନଥାଇ ଅନୁରାଗ ଜାର ସେ ମାଘ ମାସେ ଧର୍ମ ଯେତେ ସ୍ୱରୂପ କହିବାକୁ ତୋତେ ଆଉ କଥାଏ ଶୁଣ ଏବେ ଯେ ବଣ କୃତ୍ୟ ହେଲା ପୂର୍ବେ ସୁରପତିର ଜ୍ୟେଷ୍ଠ ନନ ଅଟଇ ଜାଣ ଚିତ୍ରସେନ ଅପରିମିତ ତାର ବଳ ଅଟଇ ତେଜ ଅନର୍ଗଳ ଧାର୍ମିକ ସତ୍ୟବନ୍ତ ବୀର ରୂପ କି ଦେବା ପଟାନ୍ତର ଦିନେଟି ବିଚାରଇ ମନ କରିବ ମକର ସ୍ନାନ ଖଣ୍ଡିବି ସକଳ ଦୁରିତ ଏ ଦେହ ହୋଇବ ମୁକତ ହେମନ୍ତ ମନେ ବିଚାରଇ ମକର ସ୍ନାନ କରୁଥାଇ ହେମନ୍ତେ ସୁଖେ ଗଲା ଦିନ ଦିନକୁ ଦିନ ହେଲା ଜାଣ ଦିନେ ହେମନ୍ତ ପୁଣ କଲା ଯାମିନୀ ପ୍ରଭାତ ଉଠିଲା ତୈଳ ମୁଣ୍ଡେ ଲଗାଇଣ ଗଲା କ ସ୍ନାନ କରେଣ ସ୍ନାନ କରି ଅତି ବେଗେ ମିଳିଲା ମାଧବଙ୍କ ଆଗେ ପ୍ରତ୍ୟକ୍ଷେ ମାଧବଙ୍କୁ ଚାହିଁ ଆନନ୍ଦେ ଦର୍ଶନ କରଇ ଦେଖି ମାଧବ କୋପ କଲେ ତକ୍ଷଣେ ତାକୁ ଶାପ ଦେଲେ ବୋଇଲେ ଅଜ୍ଞାନ ତୁଚ୍ଛାର ଦ୍ରୋହ ଅଜିଲୁ ରେ ପାମର ମକର ସ୍ନାନ କରିଥିଲୁ ମୁଣ୍ଡରେ ତୈଳ ଘେନିଲୁ ଏ ବୁଦ୍ଧି କଲୁ ରେ କି ପାଇଁ ଜ୍ଞାନ ଗୋଚର ତୋର ନାହିଁ ଏବେ ତୁ ବ୍ୟାଘ୍ର ରୂପ ହୁଅ ବନସ୍ତେ ବୁଲି ମରୁଥାଅ ବ୍ୟାଘ୍ର ହୋଇଣ ଦିନ ବଞ୍ଚ ଗୋରୁ ଚଣ୍ଡାଳ ସର୍ବଭକ୍ଷ ଶୁଣି ଗନ୍ଧର୍ବ ଭୟ କଲା ବହୁତ ବିନୟ ହୋଇଲା ହେ ପ୍ରଭୁ ବ୍ୟାଘ୍ର ଯେବେ ହେବି କେମନ୍ତେ ଉଦ୍ଧାର ଲଭିବି ଏଥିରେ ପ୍ରତିକାର କର ସଙ୍କଟ ବାରେ ଉଦ୍ଧାର ଶୁଣି ମାଧବ କୃପା କଲେ ସନ୍ତୋଷ ହୋଇ ଆଜ୍ଞା ଦେଲେ ବୋଇଲେ ବ୍ୟାଘ୍ର ହୋଇଥିବୁ ସତେ ବରଷେ ନିସ୍ତରିବୁ ତେବେ ପାଇବୁ ନିଜ କାୟ ଶୁଣି ଗନ୍ଧର୍ବ କଲା ଭୟ ତତ୍କ୍ଷଣେ ବ୍ୟାଘ୍ର ହୋଇଲା ଗର୍ଜନ କରି ତହୁଁ ଗଲା ରହିଲା ଅଗମ୍ୟ ବନସ୍ତେ ଜୀବ ମାରିଣ ଭକ୍ଷେ ନିତେ ବିପ୍ର ଚଣ୍ଡାଳ ଗୋରୁ ଗାଈ ପଥେ ଗମିଣ ଧରୁଥାଇ ଏମନ୍ତେ କେତେ ଦିନ ଗଲା ଅନେକ ଜୀବ ଗଧ କଲା ପୁରିଲା ସତେକ ବରଷ ତେବେ ଖଣ୍ଡିଲା ପାପ ଦୋଷ ତକ୍ଷଣେ ନିଜ ରୂପ ଧରି ସ୍ୱର୍ଗକୁ ଗଲା ଶୀଘ୍ର କରି ମକର ସ୍ନାନ କରିବ ତୈଳ ମାତ୍ର ନଘେନିବ ତୈଳ କହିଲେ ବଡ଼ ଦୋଷ
ଶାର୍ଦ୍ଦୂଳ ହୋଇବ ଅବଶ୍ୟ ମିଥ୍ୟା ଘେନିଲେ ନାହିଁ ପାର ଅନ୍ତେଣ ହୁଅଇ କୁମ୍ଭୀର ଯୁବତୀ ସଙ୍ଗେ କରି ରତି ଅନ୍ତେ ଲଭଇ ମନ୍ଦ ଗତି ତହିଁ ଅନ୍ତରେ ସେହି ପ୍ରାଣୀ କୁର୍ମୀ ହୁଅଇ ଜନ୍ମ ତିନି। ଶୁଣ ହୋ ଭକତ ଉତ୍ତମ ମାଘ ସ୍ନାନେ ଯେତେ ଧର୍ମ ବିଧାତା ମାଘ ସ୍ନାନ କରି ବ୍ରହ୍ମାଣ୍ଡେ ହେଲେ ଅଧିକାରୀ। ମକର ସ୍ନାନ କଲେ ହର ସର୍ବଦା ହୋଇଲେ ଅମର ବାସବ ଏହି ବ୍ରତ କଲା ସ୍ୱର୍ଗରେ ନୃପତି ହୋଇଲା। ଲକ୍ଷ୍ମୀ ଯେ ମାଘ ସ୍ନାନ କଲେ ମୋତେ ପତି ପଣେ ପାଇଲେ ତୁ ଏବେ ମାଘ ସ୍ନାନ କର ମୋ ନାମ ହୃଦ ପଦ୍ମେ ଧର। ଦୁରିତ ହୋଇବ ଦହନ ଅନ୍ତେ ମଙ୍ଗେ ହବୁ ଲୀନ ନିନ୍ଦା କରିବ ଯେଉଁ ଲୋକ ଅନ୍ତେ ଲଭିବ କୁମ୍ଭୀପାକ। ଉଦ୍ଧବେ କହିଲେ ଅଚ୍ୟୁତ ଭଣେ ନୃସିଂହ ଦାସ ସୁତ କହଇ ଦୀନ କୃଷ୍ଣ ଦାସ ପ୍ରଭୁ ପାଦକୁ ମୋର ଆସ ପ୍ରଭୁ କରିବେ ମୋତେ ପାରି ଏ ଅଧ୍ୟାୟ ଅଣାଶିରେ ସରି। ଇତି ଶ୍ରୀ ମାଘ ମହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବନ୍ଧେ ଚିତ୍ରସେନ ଗନ୍ଧର୍ବ ମୋକ୍ଷଣେ ନାମ ଦ୍ୱିତୀୟ ଅଧ୍ୟାୟ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।